ନମସ୍କାର। ଜୀବନରେ ଆପଣଙ୍କୁ ଉଠେଇବା ଲୋକ କମ୍, ଗୋଡ଼ ଭିଡ଼ି ତଳେ ପକାଇବା ଲୋକ ଜୀବନରେ ଅଧିକ ଆପଣଙ୍କୁ ମିଳିବେ। ସେଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଅନୁସାରେ ଏକଲା ଚାଲିବା 100 ଗୁଣରେ ଭଲ 1000 ମୂର୍ଖମାନଙ୍କ ସହ ଚାଲିବା ଠାରୁ। ଏହି ବିଷୟରେ ମୁଁ ଗୋଟେ ଛୋଟ କାହାଣୀଟିଏ ଶୁଣାଉଛି। ଗୋଟେ ଜଙ୍ଗଲ ରାସ୍ତାରେ ବେଙ୍ଗମାନଙ୍କର ଏକ ସମୂହ ଘରକୁ ଫେରୁଥାନ୍ତି। ଜଙ୍ଗଲ ରାସ୍ତାରେ ସନ୍ଧ୍ୟା ସମୟ ହୋଇଗଲାଣି। କିଛି ବାଟ ଗଲା ପରେ ବାଟରେ ଗୋଟେ ଛୋଟ ଗାଡ଼ରେ ଦୁଇଟି ବେଙ୍ଗ ଗଳି ପଡ଼ିଲା। ଗଳି ପଡ଼ିବା ମାତ୍ରେ ସେ ବଞ୍ଚିବା ପାଇଁ ବହୁତ ଚେଷ୍ଟା ଚଲେଇଥାନ୍ତି, ଉଠିବାକୁ ଚେଷ୍ଟା କରୁଛନ୍ତି, ଡେଉଁଛନ୍ତି, ଡେଉଁଥାନ୍ତି, ଡେଉଁଥାନ୍ତି। କିଛି ସମୟ ଗଲା ପରେ ଉପରେ ଥିବା ବେଙ୍ଗମାନେ ତାଙ୍କୁ କହିବାକୁ ଲାଗିଲେ ଯେ ତୁମେମାନେ ଉଠିପାରିବନି, ଗାତ ବହୁତ ବଡ଼, ହାର ମାନିଯାଅ। ଏଇ କଥା ବାରମ୍ବାର ସମସ୍ତେ କହିବାକୁ ଲାଗିଲେ। ଏହି କଥାକୁ ସେଇ ଦୁଇଟି ବେଙ୍ଗ ଧ୍ୟାନ ନ ଦେଇ ସେମାନେ ଡେଇଁବାକୁ ଲାଗିଥାଏ। କିଛି ସମୟ ପରେ ଦ୍ୱିତୀୟ ବେଙ୍ଗର କାନରେ ଏହି ଶବ୍ଦ ବିଷର ବାଣ ପରି ଯାଇ ବାଜିଲା। ସେ ଏହି କଥା ଶୁଣିବା ପରେ ଥରେ କିମ୍ବା ଦୁଇଥର ଡେଇଁ ସେ ତା'ର ହାର ମାନି ଗୋଟେ ସାଇଡ଼୍ରେ ଯାଇ ବସି ପଡ଼ିଲା। ପ୍ରଥମ ବେଙ୍ଗଟି ସେମିତି ଡେଉଁଥାଏ। କିଛି ସମୟ ପରେ ଡେଇଁ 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 ସେ ଉପରକୁ ଚାଲି ଆସିଲା। ଏମାନେ ସବୁ ଆଚମ୍ବିତ ଯେ ଏ ବେଙ୍ଗଟି କିପରି ଆସିଲା, ଯେ ଦ୍ୱିତୀୟ ବେଙ୍ଗଟି ଯେଉଁ ଥିଲା ସିଏ ହୃଷ୍ଟପୁଷ୍ଟ ଥିଲା, ଇଏ ତା'ଠାରୁ କମଜୋର, କିନ୍ତୁ ଇଏ ଆସିଲା କିପରି? ଯେ ବୁଝୁ ବୁଝୁ ଜଣାପଡ଼ିଲା ଯେ ଏ ବେଙ୍ଗଟି ଥିଲା କାଲା। ଉପରେ ଥିବା ବେଙ୍ଗମାନ ଯେଉଁ ଢଙ୍ଗରେ ସବୁ କହୁଥିଲେ ଯେ ତୁମେ ଆସିପାରିବନି, ତୁ ଉଠିପାରିବୁନି, ତୁମେ ହାର ମାନିଯାଅ, ପ୍ରଥମ ବେଙ୍ଗଟି ଏଇ ଢଙ୍ଗକୁ ସେ ଉତ୍ସାହ ମନେ କରି ସେ ଡେଇଁ ଡେଇଁ ଗାତର ବାହାରକୁ ଚାଲି ଆସିଲା। ଏଇ କାହାଣୀରେ ଆପଣ ଦେଖିଲେ ତ ଉତ୍ସାହ ଦ୍ୱାରା କିପରି ସେ ବେଙ୍ଗଟି ଗାତ ବାହାରକୁ ଚାଲି ଆସି ଏବଂ ଦ୍ୱିତୀୟ ବେଙ୍ଗଟି କିପରି ସେ ତଳେ ହାର ମାନି ରହିଗଲା। ସେଇଭଳି ଉତ୍ସାହୀ ଲୋକମାନଙ୍କ ସହ ମିଶନ୍ତୁ। ଯଦି ଆପଣଙ୍କୁ କେହି ଡିମୋଟିଭେଟେଡ଼ କରୁଛି, ତାହେଲେ ସେଠି ଆପଣ କାଲା ବେଙ୍ଗ ପରି କାଲା ହୋଇଯାଆନ୍ତୁ, ତା କଥାକୁ ଧ୍ୟାନ ଦିଅନ୍ତୁ ନାହିଁ, ସେ ଜାଗା ତୁରନ୍ତ ତ୍ୟାଗ କରନ୍ତୁ। ଯଦି ଆପଣ କୌଣସି କାମ କରୁଛନ୍ତି, ସେ କାମକୁ ଶେଷ କରନ୍ତୁ, ନହେଲେ ସେ କାମରେ ଶେଷ ହୋଇଯାଆନ୍ତୁ, କିନ୍ତୁ ଚେଷ୍ଟା କେବେ ଛାଡ଼ନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ। ଦେଖିବେ ଦିନେ ନା ଦିନେ ଆପଣ ହିଁ ବିଜୟ ହେବେ। ସେଥିପାଇଁ ଉତ୍ସାହ କରୁଥିବା ସାଥୀଟିଏ ଖୋଜନ୍ତୁ। ଯଦି ନ ମିଳୁଛି ଏକଲା ଚାଲନ୍ତୁ, କିନ୍ତୁ 100 ମୂର୍ଖମାନଙ୍କ ସହ ଚାଲନ୍ତୁ ନାହିଁ, ଜୀବନ ବର୍ବାଦ ହୋଇଯିବ। ନମସ୍କାର। ଯଦି ଆମର ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ।